ରାଧେ ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂତନ ଭିଡ଼ିଓରେ। ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ନିଜ ଲୋକ ସବୁଠାରୁ ଅଧିକ ଦୁଃଖ ଦିଅନ୍ତି। ନିଜ ଲୋକ ହିଁ ଶିଖାଇଥାନ୍ତି ଯେ ନିଜର କେହି ନୁହେଁ। କିଛି ଜିନିଷ ନିଜର ଅହଙ୍କାର ପାଇଁ ନୁହେଁ, ନିଜର ଆତ୍ମସମ୍ମାନ ପାଇଁ ଛାଡ଼ି ଦିଅନ୍ତୁ। ଆପଣ ସମ୍ପର୍କ ଯୋଡ଼ି ଅଧିକ କ'ଣ କରିବେ ଯଦି ସାମ୍ନାବାଲାର ଇଚ୍ଛା ହିଁ ନଥିବ ରହିବା ପାଇଁ। ଯଦି କେହି ଆପଣଙ୍କ ବିନା ବି ଖୁସିରେ ରହୁଛି, ତାକୁ ରହିବାକୁ ଦିଅନ୍ତୁ। ଯିଏ ଯିବାକୁ ଚାହାନ୍ତି ତାଙ୍କୁ ଯିବାକୁ ଦିଅନ୍ତୁ। ସର୍ବଦା ଚୁପ୍ ଥିବା ଲୋକ ହିଁ ସତ୍ୟ କୁହନ୍ତି। ମିଛ ଲୋକ ତ ଖାଲିଟାରେ ବି ବକ୍ ବକ୍ କରିଥାନ୍ତି। ଭାଗ୍ୟ ଉପରେ ନିର୍ଭର କରନ୍ତୁ ନାହିଁ, ସବୁବେଳେ ପରିଶ୍ରମ କରନ୍ତୁ। କାହିଁକି ନା ସମୟକୁ ବଦଳାଇ ଦିଅନ୍ତୁ, ନହେଲେ ନିଜେ ବଦଳି ଯାଆନ୍ତୁ। ଯଦି ଏମିତି ନ କରନ୍ତି ତାହେଲେ ସମୟ ଆପଣଙ୍କୁ ବଦଳାଇବ ତ ବହୁତ କଷ୍ଟ ହେବ, ଆଉ ନ ଚାହିଁକି ବି ସହିବାକୁ ପଡ଼ିବ। ଯାହାର ସମୟ ଖରାପ ଚାଲିଛି ତାଙ୍କୁ ସାହାଯ୍ୟ କରନ୍ତୁ। ଯାହାର ସ୍ୱଭାବ ହିଁ ଖରାପ ତାଙ୍କଠୁ ଦୂରେଇ ଯାଆନ୍ତୁ। ମଣିଷ ବଞ୍ଚିବା ହିଁ ଡେରିରେ ଶିଖନ୍ତି, ସେଇଥିପାଇଁ ତାଙ୍କୁ ଜୀବନ ଛୋଟ ଲାଗେ। ବୁଝି ସାରିଲା ପରେ ଦେଖନ୍ତି ଯେ ଆଉ ସମୟ ନଥାଏ। ତେଣୁ ସମ୍ପର୍କ ଏପରି ରଖନ୍ତୁ, ଜଣେ କହିଲେ ଜଣେ ଚୁପ୍ ହୋଇ ଶୁଣନ୍ତୁ ଆଉ ଆଗକୁ ବଢ଼ନ୍ତୁ। ସଫଳତା ପାଇବା ବଡ଼ କଥା ନୁହେଁ, ସଫଳତାକୁ ସମ୍ଭାଳିକି ରଖିବା ସବୁଠୁ ବଡ଼ କଥା। ଜଣେ ମଣିଷର ଗୋଟିଏ ଗୁଣକୁ ଦେଖି ଭଲ ଭାବନ୍ତୁ ନାହିଁ। ମିଛ କହି ଯଦି ଅନ୍ୟର ଭଲ ହୋଇଥାଏ, ତେବେ ସେ ମିଛ କହିବା କଦାପି ମିଛ ନୁହେଁ। ପାଇବାର ଖୁସି ରଖନ୍ତୁ ନାହିଁ, ହରାଇବାର ଦୁଃଖ କରନ୍ତୁ ନାହିଁ। ଯାହା ବି ହୋଇଛି, ହେଉଛି ବା ଆଗକୁ ହେବ, ସବୁ ଠିକ୍ ହିଁ ହେବ। ଏହି କଥା ସେଇମାନେ କୁହନ୍ତି ଯେଉଁମାନଙ୍କୁ ହୃଦୟରେ ଭଗବାନ ବାସ କରନ୍ତି। ଆପଣ ବହୁତ ଲୋକଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ଆପଣଙ୍କୁ କେହି ସାହାଯ୍ୟ କରିବେନି। ମାତ୍ର ବିଶ୍ୱାସ ରଖନ୍ତୁ, ଦିନେ ନା ଦିନେ ଭଗବାନ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। କାରଣ ଭଗବାନ ଭଲ ଲୋକର ପରୀକ୍ଷା ନିଅନ୍ତି। ଯେଉଁଠି ସମ୍ମାନ ନାହିଁ ସେଇଠିକୁ ଯାଆନ୍ତୁ ନାହିଁ। ସତ କହିଲା ପରେ ବି ଯିଏ ନ ଶୁଣେ ତାକୁ ବୁଝାନ୍ତୁ ନାହିଁ। ଆପଣଙ୍କୁ ଯେଉଁ ବ୍ୟବହାର ଭଲ ଲାଗେ ନାହିଁ, ଆପଣ ଅନ୍ୟକୁ ସେ ବ୍ୟବହାର କରନ୍ତୁ ନାହିଁ। ଆପଣ କୌଣସି ବି କର୍ମରେ ସଫଳତା ପାଇବା ଦରକାର, ନହେଲେ ଆପଣଙ୍କୁ କେହି ବି ଇଜ୍ଜତ ଦେବେ ନାହିଁ। କିଛି ପାଇବା ଆଗରୁ କିଛି ହରାଇବାକୁ ପଡ଼େ। ଏକା ରହିଲେ ଦୁଃଖ କରନ୍ତୁ ନାହିଁ, କର୍ମ କରିଚାଲନ୍ତୁ। ଦେଖିବେ ସମୟ ଆସିବ, ସୁଖ ଆପେ ଆପେ ଆସିବ। ନିଜ କଷ୍ଟ କାହାକୁ ବି କୁହନ୍ତୁ ନାହିଁ। ସମସ୍ତେ ଶୁଣିକି ମଜା ନେବେ। ଯିଏ କଷ୍ଟକୁ ଲୁଚାଏ ସେ ବଞ୍ଚିବା ଶିଖିଯାଏ। ଯାହାର ସହିବା ଶକ୍ତି ଅଧିକ, ତାଙ୍କୁ ଅଧିକ କଷ୍ଟ ମିଳିଥାଏ। ଭୁଲ ହୋଇଗଲେ ଭୁଲକୁ ମାନି ନିଅନ୍ତୁ ଆଉ ସୁଧାରିବାକୁ ଚେଷ୍ଟା କରନ୍ତୁ। ଏମିତି କେଉଁ ମଣିଷ ନାହିଁ ଯେ ଭୁଲ କରିନି ବା କରିବନି। ଶିକ୍ଷା କେବଳ ବହିରୁ ମିଳିନଥାଏ, ସବୁ ଜାଗାରେ ସବୁଠି ମିଳିଥାଏ। ଯଦି ଆପଣଙ୍କ ଭାବନା ଠିକ୍ ରହିବ ତ ସବୁ ଠିକ୍ ହିଁ ହେବ। ବର୍ତ୍ତମାନ ସମୟକୁ ନଷ୍ଟ କରନ୍ତୁ ନାହିଁ, ବହୁତ କିଛି ଶିଖି ଚାଲନ୍ତୁ ଓ କର୍ମ କରିଚାଲନ୍ତୁ। ବଞ୍ଚିବା ପାଇଁ କାମ କରନ୍ତୁ ଏବଂ ଆତ୍ମା ପାଇଁ ଭକ୍ତି କରନ୍ତୁ। କିଏ ଜାଣେ କେତେବେଳେ ପ୍ରାଣ ଚାଲିଯିବ। ସହିବାର ଶକ୍ତି ଅଧିକ ଯାହାର, ସେ ମଣିଷ ବହୁତ ଆଗକୁ ଯିବ। ଭୁଲ କରନ୍ତୁ, ମାତ୍ର ଗୋଟିଏ ଭୁଲକୁ ବାରମ୍ବାର କରିବାକୁ ମୂର୍ଖ କୁହାଯାଏ। ଯଦି ତୁମେ କୌଣସି ବିଷୟକୁ ନେଇ ଦୁଃଖୀ ଅଛ ବା କିଏ ତୁମକୁ ଆଘାତ କରିଛନ୍ତି, କିମ୍ବା ତୁମେ ଜୀବନରେ ଖୁସିରେ ରହିପାରୁନାହଁ, କିମ୍ବା ତୁମେ ଜୀବନର ସଫଳତା ହାସଲ କରିବାକୁ ଚାହୁଁଛ,
ଶ୍ରୀମଦ୍ ଭାଗବତ ଗୀତା ଆପଣଙ୍କୁ ସର୍ବଦା ଖୁସି ହେବାର ଶିଖାଇବ। ଜୀବନରେ ପ୍ରତ୍ୟେକ ଯୁଦ୍ଧରେ କେମିତି ଯୁଦ୍ଧ କରିବେ ଆପଣଙ୍କୁ ଶିଖାଇବ। ଯେତେବେଳେ ତୁମେ ଅନୁଭବ କରିବ ଯେ ଦୁନିଆରେ ଲୋକେ ବହୁତ ଖରାପ ଅଟନ୍ତି, କେହି ଆପଣଙ୍କୁ ସାହାଯ୍ୟ କରୁନାହାନ୍ତି, ସମସ୍ତେ ନିଷ୍ଠୁର ଅଟନ୍ତି, ସମସ୍ତେ କେବଳ ତାଙ୍କର ସ୍ୱାର୍ଥ ପାଇଁ ବଞ୍ଚୁଛନ୍ତି, ଏପରି ସମୟ ଶ୍ରୀମଦ୍ ଭାଗବତ ଗୀତାର ସାର ଆପଣଙ୍କୁ ସାହାଯ୍ୟ କରେ, ଆପଣଙ୍କୁ ଚାଲିବାର ମାର୍ଗ ଦେଖାଇଥାଏ। ଗୋଟିଏ କଥା ନିଶ୍ଚିତ ଯେ ଯେଉଁ ବ୍ୟକ୍ତି ଭଗବତ ଗୀତାର କଥାକୁ ବୁଝି ଯାଇଥାନ୍ତି ସେହି ବ୍ୟକ୍ତି ପ୍ରତ୍ୟେକ ସମସ୍ୟାକୁ ସହଜରେ ସମାଧାନ କରିପାରନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ନମସ୍କାର।